ଆରେ, ସନ୍ଧ୍ୟା ହେଇଗଲାଣି, ହେଲେ ଏତେବେଳେ ଯାଇ କେହି ବି ଆସୁନାହାନ୍ତି କାହିଁକି ମ? ସେମାନଙ୍କର ଆଜିର ଗ୍ରୁପ ଷ୍ଟଡି କଥା ମନେ ଅଛି ଟି ନା ଭୁଲି ଯାଇଛନ୍ତି? ଆରେ, ତମମାନେ ସବୁ ଏତେ ଡେରି କଲେ ଯେ ମୁଁ ଭାବିଲି ତମମାନେ କେହି ଆସିବନି ବୋଧେ। ଆରେ ଭୀମ, ସୁକୁଟା, ତମେ ସବୁ ହେଲ ମୋ ସାଙ୍ଗ ଆଉ ମୁଁ ତମ ସମସ୍ତଙ୍କର ସାଙ୍ଗ। ଆରେ ଭୀମ, ସୁକୁଟା, କାଇଁ ପାଟି କରୁଛ? ଆରେ ମୁଁ ତମ ସମସ୍ତଙ୍କ ସାଙ୍ଗ ଆଉ ତମେ ସମସ୍ତେ ମୋ ସାଙ୍ଗ। ଆଚ୍ଛା, ଏବେ ସବୁ ବସ ପଡ। ଆଚ୍ଛା ଭୀମ, ତୁ ଆଗେ କହିଲୁ, ତୋର ଏତେ ଡେରି କାହିଁକି ହେଲା? ଆରେ, ତମେ ମାନେ ତ ଜାଣିଛ, ମୋ ପେଟରେ ଦାନା ନ ପରିବା ନାହିଁ ମୁଁ ଘରୁ ଜମା ବାହାରେନି। ମୋ ବୋଉ ରୋଷେଇ କରିବାକୁ ଟିକେ ଡେରି କରିଦେଲା ତ, ଆ ଖାଇକି ଆସିବାକୁ ଟିକେ ଡେରି ହେଇଗଲା ଆଉ। ଆଚ୍ଛା କାଳନ୍ଦି, ତୋର କାହିଁ ଡେରି ହେଲା? ବୋଲେ ଗୌରା, ମୁଁ ପୁରା ରାଇଟ ଟାଇମରେ ଆସୁଥିଲି, ହେଲେ ଏଇ ସୁକୁଟା, ୟାରି ପାଇଁ ମୋର ଡେରି ହେଇଗଲା। ଆଚ୍ଛା ସୁକୁଟା, ତୋର କାହିଁ ଡେରି ହେଲା? ଏ ଆରେ ସାଙ୍ଗ, କଥା କଣ କି, ମୋର ଟିକେ ପେଟ ଗରମ ହେଇକି ଟିକେ ଲାଳ ଝାଡା ହଉଥିଲା ତ, ସେଇଥିପାଇଁ ମୁଁ ପାଇଖାନାରେ ବସିଥିଲି। 4-5 ଥର ମତେ ପାଇଖାନା ଯିବାକୁ ପଡିଲା। ସେଇଥିପାଇଁ ଟିକେ ଡେରି ହେଇଗଲା ଆଉ। ହଁ, ମୁଁ ବୁଝିଲି। ଆ ପାଠ ତତେ ତତେ ଝାଡା ହଉଥିଲା, ସେଇ କଥା କହୁନୁ। ଆରେ, ଆମ ହାତୀ ସାରଙ୍କର ବି ନା ଟିକେ ମାୟା ମମତା କିଛି ବୋଲି ନାହିଁ। ଏକା ବେଳେକେ ଏତେ ପାଠ ଦଉଛନ୍ତି ଯେ ମଣିଷର ମୁଣ୍ଡ ଖରାପ ହେଇଯାଉଛି। ଏ ଏ, ଗୋରା, ତୁ ପୁରା ଠିକ କହିଲୁ ରେ। ଆରେ, ହାତୀ ସାର୍ ନା ହାତୀ ସାର୍ ନ ରଖି ଖଡୁସ ସାର୍ ରଖିବା କଥା। ତାଙ୍କ ମୁଣ୍ଡରେ ତ ଛାଡ ଗୋଟିଏ ବୋଲି ବାଳ ନାହିଁ। ଆମକୁ ଏମିତି ପାଠ ଦେଇ ଦେଇ ଟେନସନରେ ଆମ ବାଳ ବି ଧରେଇ ଦେବେ। ବୋଇଲେ ଭୀମ, ପୁରା ପରଫେକ୍ଟ କଥାଟା କହିଲୁ। ଆରେ ସତରେ, ହାତୀ ସାରକୁ ଏକାଥରେ ଏତେ ପାଠ ଦବାର ନଥିଲା। ଖାଲି ତ homework, unit test, homework, unit test, ଏମିତି କରି କରି ମଣିଷର ମୁଣ୍ଡ ଖରାପ କରିଦେଲେଣି। ଏ, ହରେ ଗୋରା, ପୁରା ଠିକ କଥା କହିଲୁ। ଏକା ବେଳେକେ ଏତେ ଅଙ୍କ କେମିତି କଷିବା ଯେ? କଷିବା କଥାରୁ ମୋର ଗୋଟିଏ କଥା ମନେ ପଡିଲା। ମତେ ତ କେବଳ ଚିକେନ କଥା ହିଁ ଭଲ ଲାଗେ। ଏ ଏ ଭୀମ, ତୋର ତ ଖାଲି ସବୁବେଳେ ଖାଇବା କଥା ଆଉ। ଆରେ, ତୁ କଣ ଜାଣିନୁ, ଦୁନିଆରେ ପେଟ ପାଇଁ ବା ସବୁ ନାଟ। ହଉ ବାପା ଭୀମ, ସେ ନାଟ ପରେ କରିବା। ଏବେ ଚାଲ କରିବା ପାଠ, ନହେଲେ ହାତୀ ସାର୍ ଆମ ପିଠିରେ ଦେବେ ଛାଟ। ଆରେ, ପାଠ ପଢିବା ପାଇଁ ତ ବହୁତ ସମୟ ଅଛି। ମୁଁ କଣ କହୁଥିଲି କି, କିଛି ହାଲକା ଫୁଲକା ଖିଆ ପିଆ ବ୍ୟବସ୍ଥା ଯଦି ହେଇଯାନ୍ତା କେମିତି ହୁଅନ୍ତା? କେମିତି ହୁଅନ୍ତା? ଏ ଆରେ ଭୀମ, ତୋର ତ ଖାଲି ସବୁବେଳେ ଖାଇବା ଚିନ୍ତା ଆଉ। ତୁ ପରା ଏବେ ପେଟେ ଖାଇକି ଆସିଥିଲୁ ଘରୁ। ଖାଇକି ଆସିଥିଲି ଯେ, କିନ୍ତୁ ଏ ତ ପାଠ ପେଥରେ ଆଉ କଥା ସବୁ ଅଛି, ସବୁ ହଜମ ହେଇଗଲାଣି ନା ଆଉ। ହଉ, ଭୋକ କରୁଛି ତ, ରହ, ମୁଁ ବୋଉକୁ କହିକି ଏବେ ମସଲା ମୁଢି ନେଇ ଆସୁଛି। ତାପରେ ବସି ମସଲା ମୁଢି ସମସ୍ତେ ମିଶି ଟିକେ ଟିକେ ଖାଇଦେବା ଆଉ। ଏ ଏ ଗୋରା, ଏ ଏ ମୁଢି ଖାଏ ବୁଢୀ? ଏ ଛି ଛି, ଏ ମୁଁ ମୁଢି ଖାଇବିନି। ଏ ଥୁକୁଟା କିଛି ଜାଣିନି। ଦିଏ ମୁଢି ଖାଇଦି ଥେ ତାର ମଜା ଜାଣିଦି। ତୁ ଦା, ଭଲ କି ମସଲା ମୁଢି ନେଇକି ଆସିବୁ। ଗୋଟେ କଥା ଜାଣିଛ ନା ନାଇଁ, ସ୍କୁଲରେ ଏବେ ମଧ୍ୟାହ୍ନ ଭୋଜନ ମିଳୁଛି ବୋଲି ଏତିକି ଛୁଆ ଆସୁଛନ୍ତି। ଯଦି ପ୍ରତି ପିରିୟଡରେ କିଛି ଭଲ ଖାଇବାକୁ ବ୍ୟବସ୍ଥା ହୁଅନ୍ତା, ତେବେ ସ୍କୁଲରେ ପିଲା ଆଉ ଜାଗା ଧରନ୍ତିନି। ଓଃ, ଆଉ ହବନି। ଓଃ, ଲେଖି ଲେଖି ମୋ ହାତ ବଥା କଲାଣି। ଓଃ, କେତେ ଆଉ ଲେଖିବି ଯେ? ଏ ଆରେ, ଇଏ ହାତୀ ସାର୍ ଯେତେ ପାଠ ଦଉଛନ୍ତି ନା, ଲାଗୁଛି ଆମକୁ ଦି ହାତରେ ଲେଖିବା ଶିଖିବାକୁ ପଡିବ। ନହେଲେ ଇଏ ଗୋଟେ ହାତରେ କୋଉଠି ପାଠ ସରିବ? ହୁଁ, ଆରେ କିଏ ପଡିଲା ବେ? ଏ କି ଗନ୍ଧ! ଏ ବହୁତ ଗନ୍ଧ ହଉଛି ବେ, ଏ। ମତେ ଲାଗୁଛି ଏଇ ଥୁକୁଟା ତ ପେଟ ଖରାପ ହେଇଥିଲା, ଠେଇ ତ ପାଟିଟି ଆଉ। ଏ ଆରେ ଭୀମ, ତୋ କଥାରେ ନା କଣ? ଆରେ ସାଙ୍ଗମାନେ, ସତ କହୁଛି ରେ, ମୁଁ ପାଡ଼ିନି। ଏଇ ଏଇ ଭୀମ ହିଁ ପାଡ଼ିଥିବ। ମୁଁ ଏମିତି ବୁଝିଲୁ, ମୁଁ ଏମିତି ତୋ ଭଳିଆ ଫୁଟ କି ପାର ପାରେନି। ମୁଁ ପାରିବି ମାନେ ପୁରା ସାତ ଖଣ୍ଡ ଗାଁ, ବୁଝିଲୁ, ସାତ ଖଣ୍ଡ ଗାଁ ଜାଣିବ ଭୀମ ପାରିଲା। ନହେଲେ ସେ ପାଦ କି ପାଦ? ଆଉ ମୋ ପାଦ ଏମିତି ଦୁର୍ଗନ୍ଧ କରେନି। ଏ ନାଇଁ ନାଇଁ, ଜମା କଣ ଦୁର୍ଗନ୍ଧ କରେ କି? ଖାଲି ତ ଚନ୍ଦନ କର୍ପୂର ଭଳିଆ ବାସେ ଆଉ।